ଉତ୍ତରାଖଣ୍ଡ ଦେବଭୂମି ପବିତ୍ର ସ୍ଥାନ ଆପଣଙ୍କୁ କାହିଁକି ଦେବଭୂମି କହୁଛି କାରଣ ଉତ୍ତରାଖଣ୍ଡ ଯେକୌଣସି ଗାଁକୁ ଗଲେ ଦେଖିବେ ଛୋଟ ବଡ଼ ମନ୍ଦିର ଥିବ ପର୍ବତ ହେଉ କିମ୍ବା ରାସ୍ତାଘାଟ ଯେକୌଣସି ଜାଗାରେ ମନ୍ଦିର ଥିବ ସବୁ ମନ୍ଦିର ମାନଙ୍କରେ ଚମତ୍କାର ହୋଇଥାଏ ଦିବ୍ୟ ଶକ୍ତି ଥାଏ ଆପଣ ଦେଖିବେ ଉତ୍ତରାଖଣ୍ଡରେ କାଳୀମାଙ୍କ ମନ୍ଦିରରେ ମାଆ କାଳୀଙ୍କ ଡୋଲି ଯାତ୍ରା ହୁଏ ଯେମିତି କାକଟପୁର ମା' ମଙ୍ଗଳାଙ୍କ କଳସ ଯାତ୍ରା ହୁଏ ସେମିତି ଉତ୍ତରାଖଣ୍ଡରେ ମା' କାଳୀଙ୍କ ଡୋଲି ଯାତ୍ରା ହୁଏ ଆପଣ ଯଦି ମା' କାଳୀଙ୍କ ଡୋଲି ପାଖକୁ ଯିବେ ମା' କାଳୀ ସ୍ଵୟଂ ଆପଣଙ୍କର ଯାହା ବି ଥିବ ମନରେ ମା' କାଳୀ ଡୋଲି କାନ୍ଥରେ ଲେଖି ଦିଅନ୍ତି ଏବଂ ସଙ୍କଟରୁ କେମିତି ଆପଣ ରକ୍ଷା ପାଇବେ ତା'ର ଉପାୟ ଲେଖିଦିଅନ୍ତି ଉତ୍ତରାଖଣ୍ଡରେ ଥିବା ଆଉ ଗୋଟେ ଚମତ୍କାର ମନ୍ଦିର ନ୍ୟାୟ କରନ୍ତି ମାନେ ଲୋକେ ମନ୍ଦିରକୁ ଗଲେ ଯେକୌଣସି ଅସୁବିଧା ହୋଇଥାଉ ନ୍ୟାୟ କରନ୍ତି ଗୋଲୁ ଦେବତା ନ୍ୟାୟ ଦେବତା ବୋଲି ବିଶ୍ୱାସ ରହିଛି ଦର୍ଶକ ବନ୍ଧୁ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ଉତ୍ତରାଖଣ୍ଡ ଗୋଲୁ ଦେବତା ଆସିଯିବ ଯେକୌଣସି ଲୋକର ପୁଅ ବାହାଘର ହେଉ କିମ୍ବା ଝିଅ ବାହାଘର ଗୋଲୁ ଦେବତାଙ୍କୁ ପ୍ରଥମେ ଜଣାନ୍ତି ଘର ସମସ୍ୟାକୁ ନେଇ ହେଉ କିମ୍ବା ଯେକୌଣସି ସମସ୍ୟା ଗୋଲୁ ଦେବତାଙ୍କୁ ଜଣାନ୍ତି ଗୋଲୁ ଦେବତା ଉତ୍ତରାଖଣ୍ଡର ଲୋକପ୍ରିୟ ଦେବତା ଲୋକଙ୍କ ବିଶ୍ୱାସ ରହିଛି ଗୋଲୁ ଦେବତା ନ୍ୟାୟ କରନ୍ତି ବୋଲି ଆଉ ଗୋଟିଏ ଚମତ୍କାର ମନ୍ଦିର ମା' ଧାରିଦେବୀ ଲୋକଙ୍କ ବିଶ୍ୱାସ ରହିଛି ମା' ଧାରିଦେବୀଙ୍କ ଶରୀର ସ୍ଵୟଂ ପଥର ପାଲଟି ଯାଇଛି ଏହି ମନ୍ଦିର କାହାଣୀ ବହୁତ ପୁରୁଣା ମା' ଧାରିଦେବୀଙ୍କ ଚମତ୍କାର ବିଷୟରେ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟରେ ଶୋ କରୁଥିବ ଭିଡ଼ିଓକୁ କ୍ଲିକ୍ କରି ଦେଖନ୍ତୁ ଚମତ୍କାର ମା ଧାରିଦେବୀ ଦିନରେ ତିନିଥର ରୂପ ବଦଳିଥାଏ ଇଏ ପୁରା ସତ ଘଟଣା ଆପଣ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ଜାଣିପାରିବେ ଦର୍ଶକ ବନ୍ଧୁ ଆପଣ ଦଣ୍ଡନାଚ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏହି ଚ୍ୟାନେଲରେ ଦେଖିପାରିବେ ମା' କାଳୀଙ୍କ ଆଳତି ବିଡ଼ିଓ ଅଛି ସବୁ ଦେବୀ ଦେବତାଙ୍କ ପୂଜା ଭିଡ଼ିଓ ଅଛି ଦେଖନ୍ତୁ ଦର୍ଶକ ବନ୍ଧୁ ଆପଣଙ୍କ ସହିତ ଯଦି କୌଣସି ଦେବୀ ଦେବତାଙ୍କ ସହିତ ଜଡ଼ିତ ଚମତ୍କାର ହୋଇଥାଏ ଆପଣ ଲେଖି ପଠାଇପାରିବେ ଆପଣଙ୍କ ସହିତ ଘଟିଥିବା ଚମତ୍କାର ବିଷୟରେ ଦର୍ଶକଙ୍କୁ ଜଣାଇବୁ ଆମ ଅଫିସିଆଲ୍ ନମ୍ବର ନାଇନ୍ ଡବଲ୍ ଫାଇଭ୍ ସିକ୍ସ ଫାଇଭ୍ ୱାନ୍ ଫାଇଭ୍